ଜୟ ଜଗନ୍ନାଥ। ମୁଁ ପପୁନ। ସବୁଦିନ ପରି 2022ରେ ମୋର ଏଇଟା ଶେଷ ଭିଡ଼ିଓ। 2023ରେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଶା କରୁଛି ଏଇଟା ଏଇ ଡିସେମ୍ବର ମାସରେ ଏଇଟା ଲାଷ୍ଟ ଭିଡ଼ିଓ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଶିକାରୀ ଶିକାର କରିବା ପାଇଁ ସେ ଜଙ୍ଗଲକୁ ଯାଏ। ଥରେ ଚିନ୍ତା କଲା, ମୋର ଯେଉଁ ସର ମୁନ ମୁନ ଆଗରେ ମୁଁ ଏମିତି ଜହର ଲଗେଇବି ଯାହାକି ମୋତେ ଅତି ଜଲ୍ଦି ଶିକାର ମିଳିଯିବ। ଏହା ଭାବିକି ସେ ଶିକାର କରିବା ପାଇଁ ଗଲା ଜଙ୍ଗଲକୁ। ତା ସର ଯେଉଁ ଥାଏ ଧନୁସର, ତା ସର ଆଗରେ ସେ ଜହର ଲଗେଇଦେଲା, ବିଷ ଲଗେଇଦେଲା। ଯେତେବେଳେ ଶିକାର କଲା, ସେ ଶିକାରଟା ନ ହେଇକି ତା ସର ଯାଇକି ଗଛରେ ବାଜିଲା। ଗୋଟେ ଗଛ ଥିଲା, ଗଛରେ ବାଜିଲା। କିଛି ଦିନ ଗଲା, ସେ ଗଛଟା ଆସ୍ତେ ଆସ୍ତେ ଶୁଖିବାକୁ ଲାଗିଲା। ସେ ଗଛରେ ବିଭିନ୍ନ ପକ୍ଷୀ ବାସ କରୁଥାନ୍ତି, ଚଢ଼େଇ ବି, ବହୁତ ସୁନ୍ଦର ଚଢ଼େଇମାନେ ବି ବାସ କରୁଥାନ୍ତି। ଆସ୍ତେ ଆସ୍ତେ ଯେତେବେଳେ ଦେଖିଲା, ସେ ଚଢ଼େଇମାନେ ଯେତେବେଳେ ଦେଖିଲେ ସେ ଗଛ ସହିତ ପତ୍ର ବି ଆସ୍ତେ ଆସ୍ତେ ଶୁଖିବାକୁ ଲାଗିଲା, ସେମାନେ ଉଡ଼ିଗଲେ। ଗୋଟିଏ ପକ୍ଷୀ, ବହୁତ ବୟସ ତାକୁ ହେଇଗଲାଣି ଆଉ ବହୁତ ସାହାଯ୍ୟ କରେ ସେ ଅନ୍ୟ ପକ୍ଷୀମାନଙ୍କୁ, ସିଏ ସେ ଗଛରେ ରହେ ସବୁବେଳେ। ଯେତେବେଳେ ଦେଖିଲା ଗଛଟା ଆସ୍ତେ ଆସ୍ତେ ଶୁଖିବାକୁ ଲାଗୁଛି, ଏକୁ କିଛି ଚିନ୍ତା ଲାଗିଲାନି। ସେ ଯେମିତି ଅଛି ସେମିତି ରହିଲା। ଅନ୍ୟ ଚଢ଼େଇମାନେ ଆସିକି ତାକୁ କହୁଥାନ୍ତି, ଆରେ ଏ ଗଛ କେତେବେଳେ ଗଳି ପଡ଼ିବ ଆମକୁ ବି ଜଣା ନାହିଁ, ତୁ ଚାଲ ନା ଅନ୍ୟ ଗଛରେ ରହିବୁ। ଇଏ କିନ୍ତୁ କାହା କଥା ଶୁଣି ନଥିଲା। ଭଗବାନ ଦେବରାଜ ଉପରୁ ଥାଇକି ସବୁ ଦେଖୁଥାନ୍ତି। ଦେବରାଜ ବି ଭାବିଲେ, ଆଉ କିଛି ଦିନ ଗଲା ପରେ ଏ ଗଛଟା ଗଳି ପଡ଼ିବ, ଇଏ ପକ୍ଷୀର ଅବସ୍ଥା କ'ଣ ହେବ? ସେ ସେଠୁ ଥରେ ଆସିଲେ, ପ୍ରସନ୍ନ ହେଲେ ଦେବରାଜ। ଏ ପକ୍ଷୀକୁ ପଚାରୁଛନ୍ତି, ଆରେ କିଛି ବାଟ ଗଲେ ବହୁତ ବଡ଼ ବଡ଼ ଗଛ ତୋତେ ମିଳିବ, ତୁ ଆରାମସେ ସେଠି ବି ଫଳ, ବହୁତ ସୁନ୍ଦର ଫଳ, ପତ୍ର ପୁରା ହରା ହରା ସେଟା ଗଛ, ତୁ ଆରାମସେ ଯାଇକି ରହ ନା, ଏଠି କାହିଁକି ଅଛୁ? ଏ ଗଛଟା ଆଉ କିଛି ଦିନ ଗଲା ପରେ ଗଳି ପଡ଼ିବ। ସେଇଠୁ ପକ୍ଷୀ କହୁଛି, ସେ ବୃଦ୍ଧ ପକ୍ଷୀ ବା ପୁରୁଣା ପକ୍ଷୀଟି କହୁଛି, ଆଜ୍ଞା, ଝଡ଼ ବତାସ ବର୍ଷା ପବନ ଯେତେ ଯାହା ହେଲେ ଏ ଗଛ ମୋତେ ସାହାରା ଦିଏ, ଆଶ୍ରୟ ଦିଏ। ଆଜି ତା ବିପଦ ସମୟରେ ମୁଁ କେମିତି ତାକୁ ଛାଡ଼ିକି ପଳେଇବି? ଭଗବାନ କିଛି ସମୟ ସ୍ତବ୍ଧ ହେଇଗଲେ। ଭଗବାନଙ୍କୁ ଏ କଥାଟା ଭଲ ଲାଗିଲା। ସେଠୁ ଭଗବାନ ଦେବରାଜ ଏକ କହୁଛନ୍ତି, ଠିକ୍ ଅଛି, ତୋ କଥାଟା ମୋତେ ବହୁତ ଭଲ ଲାଗିଲା, ମନକୁ ପାଇଲା, ତୁ କି ବର ମାଗୁଛୁ ମାଗ। ଇଏ ପକ୍ଷୀଟି କହୁଛି, ମୋତେ କିଛି ବର ଆଜ୍ଞା ଦରକାର ନାହିଁ, ମୋତେ ବାସ୍ ଏତିକି ଦରକାର, ଏ ଗଛ ପୂର୍ବରୁ ଯେମିତି ଥିଲା ସେମିତି କରେଇ ଦିଅ। ଭଗବାନ ଦେବରାଜ କହିଲେ, ତଥାସ୍ତୁ। ସେ ଗଛଟା ଯେମିତି ହାରାବାରା ଥିଲା ସେମିତି ପୂର୍ବ ଭଳି ହେଇଗଲା। ଆଜ୍ଞା ହଁ, ଆମ ଲାଇଫ୍ ସେମିତି। ଯେତେବେଳେ ଝଗଡ଼ା ହେଉଛି, କିଛି ପ୍ରୋବ୍ଲେମ୍ସ ଆସୁଛି, ଦୁଃଖ ସମୟ ଆସୁଛି, କେହି ସାଥ ଦିଅନ୍ତିନି ଆଜ୍ଞା, କେହି ଆମକୁ ସେଇ ପ୍ରୋବ୍ଲେମ୍ ସମୟରେ ଠିଆ ହୁଅନ୍ତିନି। ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଏମିତି ଦିନ ଆସିବ ଯଦି ଦୁଃଖରେ ଅଛ, ଝଗଡ଼ା ଝାଣ୍ଟି ହେଉଛି, ତାହେଲେ ନିଶ୍ଚୟ ସୁଖ ଆସିବ ଯଦି ତୁମେ ପଜିଟିଭ୍ ଭାବିବ। ଆଉ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସୁଖ ସମୟରେ କାହାକୁ ସମୟ ନ ଦିଅ, କିନ୍ତୁ ଦୁଃଖ ସମୟରେ ଜଣକୁ ସମୟ ଦିଅ ଆଉ ତାକୁ କିଛି ଭଲ କଥା କୁହ। ଭଗବାନ ତୁମକୁ ମଙ୍ଗଳ କରିବେ। ଜୟ ଜଗନ୍ନାଥ।